ସେ ମୋର ବେଷ୍ଟ ଫ୍ରେଣ୍ଡ। ମୋର ସବୁ ଅତୀତକୁ ସେ ଅତି ପାଖରୁ ଜାଣେ, ଟିକନିକ୍ କରି। କେଜାଣି କେମିତି ମୋ ବର୍ତ୍ତମାନକୁ ସେ ବୁଝିପାରୁନଥିଲା କି ସବୁ ବୁଝି ବି ଅବୁଝା ହେବାର ଅଭିନୟ କରୁଥିଲା। ମୁହଁ ଖୋଲି ବାଧ୍ୟ ହୋଇ ମୋତେ କହିବାକୁ ପଡ଼ିଲା, I love you. କିଛି ସମୟ ନୀରବ ରହିଲା ଆଉ ପୁଣି ପଚାରିଲା, ଆଚ୍ଛା କହିଲୁ, ମୁଁ ତୋର କେତେ ନମ୍ବର ହେବି? 22 ନା 23 ନା 24? ଟିକେ ଅନ୍ୟମନସ୍କ ହେଇ ଭାବୁ ଭାବୁ କହିଲି, 26, 27 କି କେତେ ଗୋଟେ ହବୁ, ମୋର ଠିକ୍ସେ ମନେ ପଡ଼ୁନି, କୋଉଠି ଗୋଟେ ଅଧେ ଛାଡ଼ି ଦେଇଥିବି। ମନେ ପଡ଼ିଗଲା, ତୁ ହଉଛୁ 32 ନମ୍ବର। ହେଁ, ଏଇଟା ପ୍ରେମିକା ନମ୍ବର ନା କଏଦୀ ନମ୍ବର କିରେ? ଠୋ ଠୋ ହେଇ ହସି କହୁଥିଲା ମତେ ସେ। ତା ହାତକୁ ଜୋରରେ ଚାପୁଡ଼ି ଧରି ମୁଁ କହି ପକେଇଲି, ସତ କହୁଛି ଲୋ, ମୋ ମନ କାରାଗାରରେ ଏବେ ତୁ ହିଁ ଶେଷ କଏଦୀ। ଆଜୀବନ ବନ୍ଦୀ କରି ରଖିବି ତତେ ମୋ ଭିତରେ। କୁଣ୍ଢେଇ ଧରି ମୋ କାନ ପାଖରେ ଫିସ୍ ଫିସ୍ କରି ସେ କହୁଥିଲା, ଭଲ ହେଲା ସମସ୍ତଙ୍କୁ ମୁକ୍ତ କରିଦେଲୁ, I love you too.